यूट्यूब चला भाई भाई कसं कुत्याचा पाणी जरी आलो काय तू व्यक्ती दे जानी मत तुझे उद्या हाफ मिनिटावर काम जानी ते भितरे होती କି ରହନ୍ ଦୋକାନ ନାହାନ୍ତି ବନ୍ଧା ସେଇଠି ବନ୍ଧେଇ ଦେ ସେଇଠି
ସୋଇ ପୋତି ନେଇ ସବୁଗୁଡ଼ା ওই যাবো না ଆଉ ଗୋଟେ ଜାଗାରେ ରଖୁନ ଜଗନ ଟିଫିନ ନେଇ ଗା ପୁଣି ପାଣି ଆଇଲାଣି ଫସିକି ଏଇଟା ହଁ ଫସିକି ଥାଉ ଆୟବରା ହେଇରେ ହଁ ହଁ ସିଙ୍କି ତ ଫିଙ୍ଗି ଦେବୁ ନା ଆଉ ଖାଲି ଡାକ୍ତର ମାରି ଦେଇ ସେ ଫିଙ୍ଗି ଦେବୁ ଆଉ ସିଙ୍କି ଖାଇଦବ କଣ୍ଟା ଧରି ଗଲେ ଦାଦା ଅଛନ୍ତି ନା ଦାଦା ଆପଣ ଯାଇଛନ୍ତି ନା ହେଇଛି ଦାଦା ଆବେ ଚେଙ୍ଗ ଭାଇଲେ ନା କରିଛନ୍ତି ନା ଠିକ ଠାକ ହେଇଠି ମୋ ପକଡ଼ା ଧରି କୋଉଟା ନା ଆପଣ ଦେଖୁଥିବେ ଦାଦା ନହେଲେ ସେ ଅବସ୍ଥା ଖରାପ କରିଦେଲେ ଗଲାବେଳକୁ ସବୁ କୁତରାଟା ହଇରାଣ ହବ ଆଇଲେ ତୁ ଛାଣି ଦଉଛେ ସେ ଥିଲ ନା କଣ ଇଏ ଦାଦା ଲମ୍ବା ବାଟେ ଦିଟା ନାଳଟା ଫେର ପଛରେ ଧରିବ ଏଇଟା ହାଣି ଦିଅ ହାଣି ଦେଲେ ସେ ପଛକୁ ପଚାରିଲା ପଛକୁ ଧରିକି ଆଇବ ସାଢ଼େ ଶୁଖିଆଇବ ତମ ସାଢ଼େ ଧରିକି ଆଇବ ପଛ ମାଛଟା ବେଶୀ ଆଇ ସେଇଠି ଅଛି